ଏଇଟା ବହୁତ ଭଲ ପଦକ୍ଷେପ, ଯୁଗୋପଯୋଗୀ ପଦକ୍ଷେପ। ଏପର୍ଯ୍ୟନ୍ତ ଶିକ୍ଷା ବହୁତ ଅବହେଳିତ ଅବସ୍ଥାରେ ଅଛି, ଏବଂ ଶିକ୍ଷା କହିଲେ ଆମେ କ'ଣ ବୁଝେ। ଏଜୁକେସନ୍ ହେଉଛି ଗୋଟାଏ ରିଫାଇନମେଣ୍ଟ। ବିବେକାନନ୍ଦ କହିଥିଲେ ଯେ ଶିକ୍ଷା ମଣିଷର ଅନ୍ତର୍ନିହିତ ପ୍ରତିଭାକୁ ପ୍ରକାଶିତ କରିଥାଏ। ତେଣୁ ଆଜିକାଲି ଆମେ ଆତ୍ମଚିନ୍ତନ, ଆତ୍ମସଚେତନତା ଏ ବିଷୟରେ ମୋଟେ ଆମେ ସଚେତନ ନୁହଁ। ତେଣୁ ଆଜିକାଲି ଯୁଗରେ ଶିକ୍ଷାର ଗୋଟାଏ ଉନ୍ନତିକରଣ ହେବ ଯଦି ଆମେ ଶିକ୍ଷାକୁ ଆଧୁନିକ ଯୁଗର ଉପଯୋଗିତା, ଉପକାରିତା ବିଷୟରେ ସଚେତନ କରାଇପାରିବା। ଏବଂ ସେଥିପାଇଁ ଦରକାର ଯେ ଯେଉଁ କଲୋନିଆଲ ବା ଔପନିବେଶ ସମୟର ଶିକ୍ଷା ପଦ୍ଧତି, ସେଠାର ଆମୂଳଚୂଳ ପରିବର୍ତ୍ତନ ଦରକାର। 60 ବର୍ଷ ହେଲା କିଛି ହେଇନି। ଆର୍ଗସ୍ ଟିଭି ତରଫରୁ ଏଇ ଯେଉଁ ଉଦ୍ୟମ, ଏଇଟା ବହୁତ ପ୍ରଶଂସନୀୟ, ଯୁଗୋପଯୋଗୀ ଏବଂ ଭବିଷ୍ୟତ ପିଢ଼ିଙ୍କ ପାଇଁ ଇନ୍ସପିରେସନାଲ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ତେଣୁ ଆର୍ଗସ୍ ଟିଭିଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି।